ଆଜି ମୁଁ ଆପଣଙ୍କୁ କହିବି ଘରେ କେହି ନଥିବା ବେଳେ ଆମେ ଦୁହେଁ ଭାଇ ଭଉଣୀ କେମିତି ପରସ୍ପର ସହ କରାକରି ହେଇ ବହୁତ ମଜା ନେଲୁ। ସେତେବେଳେ ମୁଁ ଗ୍ରାଜୁଏସନର 3rd ଇୟରରେ ପଢୁଥାଏ। ମୋ ଭାଇ ଯିଏକି ମୋଠୁ ସାନ ସେ ଗ୍ରାଜୁଏସନର 1st ଇୟରରେ ପଢୁଥାଏ। ଆମ ଦୁଇ ଜଣଙ୍କର ଅଲଗା ଅଲଗା କଲେଜ ଥାଏ। ସେତେବେଳେ ଖରାଦିନ ଛୁଟି ହୋଇଥାଏ। ଆମେ ଦୁଇ ଜଣ ଘରକୁ ଛୁଟି କାଟିବାକୁ ଆସିଥିଲୁ। ପିଲା ବେଳରୁ ଆମେ ଦୁହେଁ ପରସ୍ପରଠାରୁ ଅଲଗା ରହୁଥିଲୁ। ସେ ପୁଅ ହୋଇଥିବାରୁ ବାପା ବୋଉ ତାକୁ ଗୋଟେ ଭଲ ବଡ଼ ସ୍କୁଲ ଓ କଲେଜ ହଷ୍ଟେଲରେ ପାଠ ପଢିବାକୁ ଛାଡ଼ିଥିଲେ। ସେ ବର୍ଷ ସାରା ବାହାରେ ରହୁଥାଏ ଓ କେବେ କେବେ ଛୁଟି ହେଲେ ଘରକୁ ଆସେ। କିନ୍ତୁ ମୁଁ ଝିଅ ହୋଇଥିବାରୁ ଘରଲୋକେ ମୋତେ ପାଖରେ ଥିବା ଗର୍ଲ ସ୍କୁଲରେ ପଢିବାକୁ କହିଥିଲେ ଓ ସ୍କୁଲ ସାରିବା ପରେ ଗୋଟେ ଗର୍ଲ କଲେଜରେ ବି ମୋର ଆଡମିସନ କରେଇ ଦେଇଥିଲେ। ମୋର ଗ୍ରାଜୁଏସନ ଯାଏ କୌଣସି ପୁଅ ସହିତ କିଛି ବି ସମ୍ପର୍କ ନଥିଲା, କାରଣ ମୁଁ ଗର୍ଲ ସ୍କୁଲରେ ପଢିଥିଲି। ଜୀବନରେ ପୁରୁଷମାନଙ୍କ ଠାରୁ ଦୂରରେ ରହୁଥିବାରୁ ମୋର ପୁରୁଷଙ୍କ ପ୍ରତି ବହୁତ ଆସକ୍ତି ଥାଏ, କିନ୍ତୁ କେବେ କୌଣସି ପୁରୁଷର ନିକଟତର ହୋଇପାରେନି। ମୁଁ ଦେଖିବାକୁ ଗୋରୀ ଓ ବହୁତ ସୁନ୍ଦରୀ। ମୋର ଛାତିର ସାଇଜ ଦେଖି ବହୁତ ପୁରୁଷ ମୋ ପ୍ରତି ଆକର୍ଷିତ ହୁଅନ୍ତି। ହେଲେ ବାହାର ଅଜଣା ପୁରୁଷମାନଙ୍କର ନିକଟତର ହେବାରେ ମୋତେ ବହୁତ ଡର ଲାଗେ। କଲେଜରେ ବି ବହୁତ ପୁଅ ମୋ ପଛରେ ପଡ଼ିଥିଲେ, କିନ୍ତୁ ଘରଲୋକେ ମୋତେ ଆରମ୍ଭରୁ ମନା କରିଥିଲେ ଯେ ବାହାରେ କୌଣସି ପୁଅ ସହିତ କିଛି ସମ୍ପର୍କ ନ ରଖିବାକୁ। ଏହି ଡରରେ ମୁଁ କେବେ ବି କୌଣସି ପୁରୁଷ ସହିତ ସେପରି ସମ୍ପର୍କ ରଖିନଥାଏ, କିନ୍ତୁ ମୋ ମନ ଭିତରେ କୌଣସି ପୁରୁଷ ସହିତ ଶାରୀରିକ ସମ୍ପର୍କ ରଖି ମଜା ନେବାକୁ ବହୁତ ଇଚ୍ଛା ହେଉଥାଏ। ହେଲେ ମୋ ମନ ଭିତରେ ମୁଁ ସେ ସବୁ ଇଚ୍ଛାକୁ ବହୁତ ବର୍ଷରୁ ଚାପି ରଖିଥାଏ। ଯେବେ ମୋର ମାସିକ ଋତୁସ୍ରାବ ଶେଷ ହୁଏ ସେତେବେଳେ ସବୁଠୁ ଅଧିକ କରାକରି ହେବାକୁ ଇଚ୍ଛା ହୁଏ। ସେତେବେଳେ ମନେ ହେଉଥାଏ କେହି ବି ପୁରୁଷ ମିଳିଯାନ୍ତା କି ମୁଁ ତା ସହିତ କରାକରି ହୋଇ ମୋ ନିଜକୁ ଶାନ୍ତ କରନ୍ତି। କେବେ କେବେ ମୁଁ ଆମ ଘରକୁ ଆସୁଥିବା କ୍ଷୀରବାଲା, ପରିବାବାଲା ଓ ମଜୁରିଆମାନଙ୍କ ଭିତରୁ କାହା ସହିତ କରାକାରି ହୋଇ ମୋ ନିଜକୁ ଶାନ୍ତ କରିବାକୁ ଇଚ୍ଛା କରେ। ହେଲେ କିନ୍ତୁ ମୁଁ ଏସବୁ କରେ ନାହିଁ। ଏହା ମୋ ପାଇଁ ଠିକ ନୁହଁ ଭାବି ଏପରି କରେ ନାହିଁ। ସେଦିନ ଖରାଦିନ ଛୁଟିରେ ଆମେ ଦୁଇ ଜଣ ଘରେ ଥାଉ। ସେହି ସମୟରେ ବାପା ବୋଉ ଓ ତାଙ୍କର କିଛି ସାଙ୍ଗମାନଙ୍କ ସହିତ ସେମାନେ କୁଆଡ଼େ ବୁଲିବାକୁ ଯାଇଥିଲେ। ଗୋଟେ ଦିନ ଓ ଗୋଟେ ରାତି ପରେ ସେମାନଙ୍କର ଫେରିଆସିବାର ଯୋଜନା ଥାଏ। ସେ ଘରୁ ବାହାରି ଚାଲିଯିବା ପରେ ଏବେ ଘରେ କେବଳ ଆମେ ଭାଇ ଭଉଣୀ ଦୁଇ ଜଣ ଥିଲୁ। ତାର ଗୋଟେ ଦିନ ପୂର୍ବରୁ ମୋର ମାସିକ ଋତୁସ୍ରାବ ଶେଷ ହୋଇଥିଲା। ସେତେବେଳେ ମୋର କରାକରି ହେବାକୁ ବହୁତ ଇଚ୍ଛା ହେଉଥାଏ। ମୁଁ କେବଳ ଗୋଟେ ପୁରୁଷର କଦଳୀର ମଜା ନେବା ପାଇଁ ଆତୁର ହେଉଥାଏ। ଦିନବେଳା ମୋ ଭାଇ ତା ରୁମରେ ରହି ମୋବାଇଲରେ କିଛି ଦେଖି ଦିନ ବିତେଇ ଦେଲା। ମୁଁ ବି ସେଦିନ ରୋଷେଇ କରି ଓ ଟିଭି ଦେଖି ମୋ ଦିନ କାଟିଦେଲି। ରାତି ସମୟ ଆସିଲା। ସେଦିନ ବାପା ବୋଉ ଘରେ ନଥିବାରୁ ଆମେ ଜଲ୍ଦି ରୋଷେଇ କରି ରାତି 8ଟା ସୁଦ୍ଧା ଖାଇବା ଶେଷ କରି କିଛି ସମୟ ଟିଭି ଦେଖିବାକୁ ଇଚ୍ଛା କଲୁ ଓ ଟିଭିରେ ବଡ଼ ସ୍କ୍ରିନରେ ଗୋଟେ ନୂଆ ରିଲିଜ ହୋଇଥିବା ୱେବ ସିରିଜ ଲଗେଇ ଦେଖିବାକୁ ଲାଗିଲୁ। ଆମେ ଦୁଇ ଜଣ ବସି ଦେଖୁଥିବା ସମୟରେ ସେହି ଫିଲ୍ମରେ ଗୋଟେ ଏପରି ରୋମାଣ୍ଟିକ ସିନ ଆସିଲା ଯାହା ଦେଖି ମୋ ଭିତରେ ନିଆଁ ଜଳିଉଠିଲା। ଗୋଟେ ଦିନ ଆଗରୁ ମୋର ମାସିକ ଋତୁସ୍ରାବ ସାରିଥିବା କାରଣରୁ ଏଇମିତିରେ ବି ବହୁତ ଇଚ୍ଛା ହେଉଥାଏ। ତା ସାଙ୍ଗକୁ ଫିଲ୍ମରେ ଏପରି ଦୃଶ୍ୟ ଦେଖି ମୋ ଭିତରର ନିଆଁ ଆହୁରି ଜଳିଉଠିଲା। ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ। ସେତେବେଳେ ମୋର ଜଣେ ପୁରୁଷ କଦଳୀର ବହୁତ ଦରକାର ଥିଲା। କଦଳୀକୁ ମୋ ତଳ ଗାତରେ ପୂରେଇ ମଜା ନେବାକୁ ମୁଁ ବହୁତ ଆତୁର ହେଉଥାଏ। ସେହି ସମୟରେ ମୋ ପାଖରେ ମୋ ଭାଇ ଥାଏ ଓ ଘରେ କେହି ନଥାନ୍ତି। ରାତିର ସମୟ ଥାଏ। ମୋର ମନେ ହେଉଥାଏ ସବୁକିଛି ଭୁଲି ଏବେ ଏଇଠୁ ଭାଇ ସହିତ କରାକରି ହେଇ ମଜା ନେବାକୁ। ମୁଁ ନିଜକୁ ଯେତେ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ ବି ମୋ ନଜର ବାରମ୍ବାର ମୋ ଭାଇ ଆଡ଼କୁ ଚାଲି ଯାଉଥାଏ। ମୁଁ ତାକୁ ନେଇ ଭାବିବାକୁ ଲାଗିଲି। ସେତେବେଳେ ମୋର ନଜର ତାର କଦଳୀ ଆଡ଼କୁ ଗଲା। ମୁଁ ଦେଖିଲି ଯେ ତା କଦଳୀ ବି କପଡ଼ା ଭିତରୁ ଉଠିକି ଛିଡ଼ା ହୋଇଥାଏ। ଏସବୁ ଦେଖି ମୋ ମନ ଭିତରେ ବହୁତ କିଛି ହେବାକୁ ଲାଗିଲା ଓ ମୁଁ ନିଜକୁ ସମ୍ଭାଳି ନପାରି ସେଠାରୁ ଉଠି ମୁଁ ମୋ ରୁମକୁ ଚାଲି ଆସିଲି। କିନ୍ତୁ ମୋ ଭାଇ ସେମିତି ସେଇଠି ବସି ସେ ଦୃଶ୍ୟକୁ ଟିଭିରେ ଦେଖି ଉପଭୋଗ କରୁଥାଏ। ମୋର ସେଠୁ ଚାଲି ଆସିବାର କିଛି ସମୟ ପରେ ସେ ବି ଟିଭି ବନ୍ଦ କରି ସେଠୁ ଉଠି ତା ଶୋଇବା ଘରକୁ ଚାଲିଗଲା। ସେ ଦୃଶ୍ୟ ଏପରି ଥିଲା ଯେ ଯିଏ କେହି ବି ଦେଖିବ ତା ମନରେ କରାକରି ହେବାର ଇଚ୍ଛା ବହୁତ ବଢ଼ିଯିବ। ସେ ନିଜକୁ ସମ୍ଭାଳି ବି ପାରିବନି। ଏପରି ଆମେ ଦୁଇ ଜଣ ନିଜ ନିଜ ରୁମକୁ ଶୋଇବାକୁ ଚାଲିଗଲୁ। ସେହି ଦିନେ ଦୁଇ ଦିନ ହେବ ରାତି ହେଲେ ମୋର କରାକରି ହବାକୁ ଇଚ୍ଛା ଆହୁରି ବଢ଼ି ଯାଉଥାଏ। ସାଧାରଣତଃ ଝିଅମାନଙ୍କର ମାସିକ ଋତୁସ୍ରାବ ପରେ
କୋଉ ପୁରୁଷ ସହିତ କରାକରି ହେବାକୁ ବହୁତ ଅଧିକ ଇଚ୍ଛା ହୋଇଥାଏ। ସେଥିପାଇଁ ମୋର ବି ଇଚ୍ଛା ହୋଉଥାଏ। ମତେ ରାତି ସାରା ନିଦ ହୋଉନଥାଏ। ରାତି 12ଟା ସମୟରେ ମୋତେ ଜୋରରେ ଶୋଷ ଲାଗିଲା। ମୋ ତଣ୍ଟି ଶୁଖିଗଲା ପରି ଲାଗିଲା। ମୁଁ ମୋ ରୁମରୁ ବାହାରି ଫ୍ରିଜରୁ ପାଣି ଆଣିବାକୁ ଯାଉଥାଏ। ସେତେବେଳେ ମୋ ଭାଇ ରୁମରୁ ଗୋଟେ ଝିଅର ଆନନ୍ଦରେ ମଜା ନେଉଥିବାର ଶବ୍ଦ ଶୁଭିଲା। ସେଦିନ ଭାଇର କବାଟ ଅଧା ଖୋଲା ଥାଏ ଓ ତା ଘରର ଲାଇଟ୍ ଜଳୁଥାଏ। ବାପା ବୋଉ ନଥିଲେ, ତେଣୁ ତାର କିଛି ଡର ନଥିଲା। ମୁଁ ଏସବୁ ଶୁଣିବା ପରେ ଧୀରେ ଧୀରେ ଛପି ଛପି ଯାଇ ମୋ ଭାଇ ରୁମର କବାଟ କଡ଼ରେ ଠିଆ ହୋଇ ଦେଖିଲି। ସେ ସେତେବେଳକୁ ମୋବାଇଲରେ କିଛି ଭିଡିଓ ଦେଖୁଥାଏ ଓ ବାମ ହାତରେ ନିଜର କଦଳୀକୁ ଧରି ହଲାଉଥାଏ। ମୋ ଭାଇର କଦଳୀକୁ ମୁଁ ସ୍ପଷ୍ଟ ଭାବେ ଦେଖିପାରୁଥାଏ। ତା କଦଳୀ ବଡ଼ ଓ ମୋଟା କଦଳୀ ଥିଲା। ସେ ଯେତେବେଳେ ବହୁତ ଛୋଟ ଥିଲା, ମୁଁ ସେତେବେଳେ ତା କଦଳୀକୁ ଦେଖିଥିଲି। ଏବେ ସେ ଏତେ ବଡ଼ ହୋଇଗଲାଣି ଓ ଏତେ ବର୍ଷ ପରେ ମୁଁ ଭାଇର କଦଳୀକୁ ଦେଖିଲି। ସେତେବେଳେ ତା କଦଳୀ ଛିଡ଼ା ହୋଇ ରହିଥାଏ ଓ ସେ ତାକୁ ହାତରେ ଧରି ଧୀରେ ଧୀରେ ହଲାଉଥାଏ। କବାଟ କଡ଼ରେ ରହି ଲୁଚିକି ମୁଁ ଏସବୁ ଦେଖୁଥାଏ। ଏପରି ଭାଇର କଦଳୀକୁ ଛିଡ଼ା ହୋଇ ରହିଥିବାର ଦେଖି ମୋ ମନ ଭିତରେ ସେତେବେଳେ ବହୁତ କିଛି ହେବାକୁ ଲାଗିଲା। ତା କଦଳୀର ମଜା ନେବାକୁ ମୋ ଗାତ ଆତୁର ହୋଇଯାଉଥାଏ। ସେତେବେଳେ ମୋ ଭିତରେ କରାକରି ହେବାର ଇଚ୍ଛା ସାଙ୍ଗକୁ ମୋ ଭାଇର ଏପରି ମୋଟା ମସ୍ତ ହୋଇ ଛିଡ଼ା ହୋଇଥିବା କଦଳୀର ଦୃଶ୍ୟ ମୋତେ ପାଗଳ କରୁଥାଏ। ଇଚ୍ଛା ହୋଥାଏ ଏବେ ହିଁ ତା ରୁମ୍ ଭିତରକୁ ପଶିଯାଇ ତା କଦଳୀକୁ ଧରି ମୋ ଗାତରେ ପୂରେଇ ଦେବାକୁ। ସେତେବେଳେ ମୁଁ ସବୁକିଛି ସମ୍ପର୍କ ଭୁଲି ଯାଇଥାଏ। କିଛି ସମୟ ଛିଡ଼ା ହୋଇ ଦେଖିବା ପରେ ମୁଁ ସମ୍ଭାଳି ନ ପାରି ମୋର ଗୋଟେ ହାତରେ ମୋ ଦୁଧକୁ ଧରି ଚିପୁଥିବା ସମୟରେ ଆଉ ଗୋଟିଏ ହାତକୁ ନେଇ ମୋ ଗାତରେ ପୂରେଇ ଭିତର ବାହାର କରିବାକୁ ଲାଗିଲି। ଏପରି କରୁ କରୁ ମୋ ଦେହ ଭିତରେ ବହୁତ ଜୋରରେ ସଲିଗଲା ଓ ମୋ ପାଟିରୁ କରାକରି ବେଳେ ଝିଅମାନଙ୍କର ଯେପରି ଶବ୍ଦ ବାହାରେ ସେପରି ଶବ୍ଦ ବାହାରି ଆସିଲା। ମୁଁ ସେତେବେଳେ ନିଜକୁ ଅଟକେଇ ପାରିଲି ନାହିଁ। ଏହି ଶବ୍ଦ ମୋ ଭାଇ ଶୁଣିନେଲା ଓ ସେ ତୁରନ୍ତ ନିଜ କପଡ଼ାକୁ ଉପରେ ପକେଇ ଦେଇ କବାଟ ପାଖକୁ ଦୌଡ଼ି ଆସିଲା। ସେତେବେଳେ ମୁଁ କବାଟ କଡ଼ରେ ଛିଡ଼ା ହୋଇ ଏପରି ଅବସ୍ଥାରେ ଥାଏ ଯେ ମୋ ପାଖରେ ସମୟ ନଥାଏ ନିଜକୁ ଲୁଚେଇବାକୁ। ମୋ ଭାଇ ମୋତେ ଏପରି ଅବସ୍ଥାରେ ଦେଖିବା ପରେ ତାର ବି ମୋ ସହିତ କରାକରି ହୋଇ ମଜା ନେବାକୁ ବହୁତ ଇଚ୍ଛା ହେଲା। ସେ ନିଜର କଦଳୀକୁ ହଲେଇ ହଲେଇ ପୁରା ହିଟ୍ ହେଇଯାଇଥିଲା ଓ ସେତେବେଳେ ମୁଁ ନିଜର ଗୋଟିଏ ପଟ ଦୁଧକୁ ବାହାରକୁ ବାହାର କରି ଚିପୁଥାଏ। ସେ ମୋର ଗୋରା ଦୁଧକୁ ଦେଖି ସେମିତି ଚାହିଁ ରହିଥାଏ। ସେ ବି ମୋତେ ଛୋଟବେଳେ ଦେଖିଥିଲା, କିନ୍ତୁ ଏବେ ମୋର ଏତେ ବଡ଼ ବଡ଼ ହେବା ପରେ ସେ ମୋତେ ପ୍ରଥମ ଥର ପାଇଁ ଦେଖିଲା। ତାର ମୋ ସହିତ କରାକରି ହେବାକୁ ବହୁତ ଇଚ୍ଛା ହେଉଥାଏ, କିନ୍ତୁ ସେ ଡରି ଯାଉଥାଏ। କାଳେ ମୁଁ ବାପା ବୋଉକୁ ଏ ବିଷୟରେ କହିଦେବି ଏହି କଥା ଭାବି। ସେତେବେଳେ ମୁଁ ବି ଏତେ ହିଟ୍ ହେଇଯାଇଥିଲି ଯେ ମୁଁ ସାଙ୍ଗେ ସାଙ୍ଗେ ତାକୁ କୁଣ୍ଢେଇ ପକେଇଲି ଓ ତା ଗାଲ ଓଠରେ ଚୁମା ଦେବାକୁ ଲାଗିଲି। ଏସବୁ ଦେଖି ସେ ଟିକେ ଡରିଗଲା। କହିଲା, ଦିଦି ତୁ ଏ କଣ କରୁଛି? ବାପା ବୋଉ ଜାଣିଲେ କଣ କହିବେ? ମୁଁ ତାକୁ କହିଲି, ତୁ ଡରନି, ମୁଁ କାହାକୁ କହିବିନି। ମୋର ତୋ କଦଳୀର ମଜା ନେବାକୁ ବହୁତ ଇଚ୍ଛା ହଉଛି, ମୁଁ ଆଉ ନିଜକୁ ସମ୍ଭାଳି ପାରୁନି। ଏତିକି କହି ମୁଁ ତା କଦଳୀକୁ ମୋ ହାତରେ ଧରିନେଲି ଓ ହଲେଇବାକୁ ଲାଗିଲି। ତା କଦଳୀ ପୁଣି ହିଟ୍ ହେଇ ଛିଡ଼ା ହୋଇଗଲା ଓ ସେ ବି ମୋତେ କୁଣ୍ଢେଇ ପକେଇଲା। ତାପରେ ମୁଁ ତା ମୁଣ୍ଡକୁ ଧରି ମୋର ବାହାରକୁ ବାହାରିଥିବା ଦୁଧ ଆଡ଼କୁ ନୁଆଇ ନେଇ ମୋ ଦୁଧକୁ ତା ପାଟିରେ ପୂରେଇ ଦେଲି ଓ ତାକୁ ମୋ ଦୁଧକୁ ଚୁଚୁମିବାକୁ କହିଲି। ସେ ବି ମୋର ଗୋରା ଗୋରା ଓ ବଡ଼ ଦୁଧକୁ ଦେଖି ବହୁତ ମଜାରେ ଚୁଚୁମି ଖାଉଥାଏ। ସେତେବେଳେ ମୁଁ ତା କଦଳୀକୁ ଧରି ସେମିତି ହଲେଇ ଚାଲିଥାଏ। ତାପରେ ମୁଁ ତାକୁ ଘର ଭିତରକୁ ଭିଡ଼ି ନେଇ ତା ଖଟ ଉପରେ ଶୁଆଇ ଦେଲି ଓ ମୋର ତଳେ ପିନ୍ଧିଥିବା କପଡ଼ା ଖୋଲି ତାର ଉଠିଥିବା କଦଳୀ ଉପରେ ବସିଗଲି ଓ ତା କଦଳୀକୁ ହାତରେ ଧରି ନେଇ ମୋ ତଳ ଗାତ ଭିତରେ ପୂରେଇ ଦେଲି। ତାପରେ ସେମିତି ଅବସ୍ଥାରେ ରହି ଉପର ତଳ ହେବାକୁ ଲାଗିଲି। ମୋର ସେତେବେଳେ ବହୁତ ହିଟ୍ ହୋଇ ଭିତରେ ସଲି ଉଠୁଥାଏ। ମୁଁ ନିଜକୁ ସମ୍ଭାଳି ନ ପାରି ଜୋର ଜୋରରେ ଉପର ତଳ ହୋଇ ତାକୁ କରିବାକୁ ଲାଗିଲି। ମୋ ଭାଇର ଏହା ପ୍ରଥମ ଥର ଥିଲା, ତେଣୁ ସେ ବେଶୀ ସମୟ ନିଜକୁ କଣ୍ଟ୍ରୋଲ କରିପାରିଲା ନାହିଁ ଓ ତା କଦଳୀରୁ ସବୁ ରସ 2 ମିନିଟରୁ ବି କମ ସମୟରେ ବାହାରିଗଲା। ତାର ରସ ବାହାରିବା ପୂର୍ବରୁ ମୁଁ ଜାଣିପାରି ତାର କଦଳୀକୁ ମୋ ଗାତ ଭିତରୁ ବାହାରକୁ ବାହାର କରିଦେଲି। ମୋ ଭାଇର କଦଳୀରୁ ରସ ବାହାରିଗଲା, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ଶାନ୍ତି ହୋଇନଥାଏ। ଏବେ ମୋତେ ପୁଣି ମୋ ଭାଇର କଦଳୀକୁ ଛିଡ଼ା କରିବାକୁ ମୁଁ ତା କଦଳୀକୁ ମୋ ପାଟିରେ ନେଇ ଚୁଚୁମିବାକୁ ଲାଗିଲି ଓ ତା ଅଗରେ ଜିଭ ଖସିବାକୁ ଲାଗିଲି। ସେଥିରେ ତାର କଦଳୀ ହିଟ ହୋଇ ପୁଣି ପୂର୍ବ ପରି ଛିଲା ହୋଇଗଲା ଓ ମୁଁ ପୂର୍ବ ପରି ପୁଣି ତା କଦଳୀ ଉପରେ ବସି ମୋ ଗାତରେ ପୂରେଇ ଉପର ତଳ ହେବାକୁ ଲାଗିଲି। ଏଥର କିନ୍ତୁ ମୋ ଭାଇର କଦଳୀ ବହୁତ ସମୟ ପର୍ଯ୍ୟନ୍ତ ସେମିତି ଛିବା ହୋଇ ରହିଥାଏ।
एथर मु निजकु शांति करिबा जाए सेमिति कली ओ निजकु बहुत मजा देई शांति कली। मु शांति हेई जिबा परे मो भाईर कदली को मो हातरे धरी हलेई की ता सबु रसो बाहर करिदेली ओ मो भाई को भी बहुत मजा लागिला। से भी शांति हेई गला। तापरे मु कहिली एकथा आमे दुई जण बापा बोऊ को कहिबानी। जेबे भी सेमाने बाहर को जिबे ओ आमे दुई जण एपरी घरे थिबा सेतबेले दुई जण बहुत मजा नेबा। एहा थिला सेदिनर घटना। ता परठारु आमे जेबे भी सुजोग पाउ कराकरी होई दुई जण परस्परर मजा नेउथाउ। एपरी आहुरी घटना विषय रे सुनिबाकू आपण आम चैनल को सब्सक्राइब करिनियंतु।